ଆଜି ଟେଲିଭିଜନ ମାଧ୍ୟମରେ ଦେଖୁଥିଲୁ ଓଡ଼ିଶାର ଉନ୍ନୟନ କମିଶନରଙ୍କର ସାମ୍ବାଦିକ ସମ୍ମିଳନୀ, ଯେଉଁଠାରେ ସେ କହୁଥିଲେ ଯେ ଧାନ ଚାଷରେ ପୋକ ଲାଗିବା ଏବଂ ଧାନ ଚାଷ ନଷ୍ଟ ହେବା ତାହା କୌଣସି ଆକସ୍ମିକ ଦୁର୍ଘଟଣା ଏ ବର୍ଷର ନୁହେଁ, ଏହା ବାରମ୍ବାର ହୋଇଆସିଛି, ଆଗରୁ ମଧ୍ୟ ହୋଇଛି ଏବଂ ଏ ବର୍ଷ ମଧ୍ୟ ହୋଇଛି। ତେବେ ସେହି ସମୟରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିଲା, ଯଦି ଏହା ଏ ବର୍ଷର ନୁହେଁ କିମ୍ବା ଆକସ୍ମିକ ଦୁର୍ଘଟଣା ନୁହେଁ, ଏହା ଆଗରୁ ମଧ୍ୟ ଏହି ପ୍ରକାର ହୋଇଛି ଏବଂ ଏଇ ଯେଉଁ ସିଜନରେ ଏଇ ପୋକ ଲାଗନ୍ତି, ଏସବୁ ଯାକ ଯଦି ଆକଳନ କରିଛନ୍ତି, ତେବେ ତା'ର ପ୍ରସ୍ତୁତି କ'ଣ, ଏଇ ଯେଉଁ ବିପର୍ଯ୍ୟୟ ଘଟୁଛି ତା'ର ପ୍ରଶମନ ନିମନ୍ତେ ସରକାରଙ୍କର ପ୍ରସ୍ତୁତି କ'ଣ, ସରକାରୀ କଳରେ ତାଙ୍କଠାରୁ ଆରମ୍ଭ କରି ଏ ଚାଷ ଜମି ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ଏଇ ଯେଉଁ ତାଙ୍କର ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ ଅଧିକାରୀ ନିଯୁକ୍ତ ହୋଇଛନ୍ତି, ତେବେ ସେମାନଙ୍କୁ କ'ଣ ଏଇ ଯେଉଁ ଚାଷୀ ଯେଉଁ ଆତ୍ମହତ୍ୟା କଲେ ସେମାନଙ୍କର ଠିକ୍ ଭାବରେ ସେମାନେ ମନିଟରିଂ କରିଥିଲେ କି, ଠିକ୍ ଭାବରେ ସେମାନେ ତାଙ୍କୁ ସହଯୋଗ କରିଥିଲେ କି, ତାଙ୍କ ସହିତ ପରାମର୍ଶ କରିଥିଲେ କି, ତାଙ୍କ ସହିତ ଛିଡ଼ା, ଏବେ ଯେଉଁ କହୁଛନ୍ତି ସରକାର ଯେ ଆମେ ତାଙ୍କ ସହିତ ଛିଡ଼ା ହେଇଛୁ, ସେତେବେଳେ କ'ଣ ଛିଡ଼ା ହେବା ପାଇଁ ସେମାନେ ଚାକିରି କରିନାହାନ୍ତି? ତେବେ ସେମାନେ ଯଦି ନିଜର କାର୍ଯ୍ୟର ଅବହେଳା କରିଛନ୍ତି, ତେବେ କାହା ବିରୁଦ୍ଧରେ ସରକାର ବର୍ତ୍ତମାନ କିଛି ଏଇ ଯେଉଁ ଆତ୍ମହତ୍ୟା ଯାକ ପାଇଁ ଦାୟୀ କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କେସ୍ କରିଛନ୍ତି ଜଣାନାହିଁ। ଯଦି ସେ ପ୍ରକାର କରିଥାଇପାରନ୍ତି ତେବେ ତାହା ନିଶ୍ଚିତ ଭାବରେ ଏକ୍ଜାମ୍ପଲରି ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତେ ନିଜର ଦାୟିତ୍ୱ ପ୍ରତି ସଚେତନ ହେବେ ଏବଂ ଚାଷୀମାନଙ୍କୁ ଠିକ୍ ଭାବରେ ତାଙ୍କର ଗାଇଡ଼େନ୍ସ ମଧ୍ୟ ଦେଇପାରିବେ ଏବଂ ଏକ ଉନ୍ନତ ବ୍ୟବସ୍ଥା ମଧ୍ୟରେ ଚାଷୀ ଚାଷ କରିବାକୁ ସମର୍ଥ ହେବ। ଆଶା କରୁଛୁ ନିଶ୍ଚିତ ଭାବରେ ଆସନ୍ତା ଥରକୁ କିମ୍ବା ଆସନ୍ତା ଦିନରେ ଚାଷୀଟି ଆଉ ଟିକିଏ ସହଯୋଗ ପାଇବ ସରକାରଙ୍କ ଠାରୁ, କେବଳ ନିର୍ବାଚନ ବର୍ଷ ପାଇଁ ନୁହେଁ, ତତ୍ପରତା ପ୍ରକାଶ ପାଇବ କାଳ କାଳ ପାଇଁ। ଏହି ଆଶାର ସହିତ ରହୁଛି ମୁଁ, ସିଏ ଶାନ୍ତା। ନମସ୍କାର।